ବନ୍ଧୁମାନେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଖରେ କିଛିଟା କଥା କହିବା ପାଇଁ ମନ ହେଲା, ଭାବିଲି ଆପଣମାନଙ୍କୁ କଥାଟା ସେୟାର କରିବାଟା ଭଲ ହେବ। ମୁଁ 2-4 ଦିନ ତଳେ ପୁରୀ ଯାଇଥିଲି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ ପ୍ରଭୁଙ୍କ କଥା ତ କହିବା କଥା ନୁହଁ, ପ୍ରଭୁ ହେଉଛନ୍ତି ଈଶ୍ୱର, ପ୍ରଭୁ ହେଉଛନ୍ତି ଭଗବାନ, ପ୍ରଭୁ ହେଉଛନ୍ତି ସବୁ କିଛି। ଦର୍ଶନ ଯେମିତି ଯାହା ବି ହେଲା, ଲାଇନ୍ ଦର୍ଶନ ତ କିଛି ନାହିଁ ସେଠି, ଖାଲି ଆଖି ଦୃଷ୍ଟିଆ ପାଇଁ ଲାଇନ୍ କରାହେଇଛି ଆଉ ବ୍ୟାରିକେଡ଼ କରାହେଇଛି। ସେଇ ବ୍ୟାରିକେଡ଼ର କିଛି ମୂଲ୍ୟ ନାହିଁ। 6ଟି ପାର୍ଟିସନ୍ କରାହେଇଛି ଆଉଟସାଇଡ଼୍ ବ୍ୟାରିକେଡ଼ ପାଇଁ, ସେ ପୁଣି ପାର୍ଟିସନ୍ ବାଇ ପାର୍ଟିସନ୍ ଅଛି। ତାପରେ କିଛି ଲୋକଙ୍କର କିଛି ଲାଇନ୍ ନାହିଁ, ଯିଏ ଯେଉଁଠି ପାରୁଛନ୍ତି ମାଡ଼ି ଯାଉଛନ୍ତି, ଯିଏ ଯେଉଁଠି ପାରୁଛନ୍ତି ପଶି ଯାଉଛନ୍ତି। ସେ ଯାହା ବି ହଉ, ଭଗବାନଙ୍କ ଦର୍ଶନ ପାଇଁ ଆମେ ମନ୍ଦିର ଭିତରେ ପ୍ରବେଶ କଲୁ। ଆଉ ସେଠି ତ କିଛି ମାନେ ଯିଏ ଯାହା ଯେମିତି ପାଇଲା ପେଲା ଠେଲା କରିକି ଠାକୁରଙ୍କ ପାଖରେ ଦର୍ଶନ କରିବା ପାଇଁ ଚାଲିଲେ। ଯାହା ହଉ ପ୍ରଭୁଙ୍କ ଦର୍ଶନ ତ ହେଲା। ଆଜ୍ଞା, ଗୋଟେ ଦୁଃଖର ବିଷୟ ସବୁଠାରୁ ଆପଣଙ୍କ କତିରେ କହିବା କଥା ନୁହଁ। ମନ୍ଦିର ପୂଜକ ଯିଏ ମେନ୍ ପୂଜକ ମନ୍ଦିର ଆଗରେ ଠିଆ ହେଇଥିଲେ, ତୁଳସୀ ମାଳ ବି ଧରିଥିଲେ, ତାଙ୍କୁ ଆମେ ତୁଳସୀ ଠାକୁରଙ୍କ ମହାପ୍ରଭୁଙ୍କ ତୁଳସୀ ମାଗିଲୁ। ସେ ତୁଳସୀ ବଦଳରେ 100 ଟଙ୍କା ଡିମାଣ୍ଡ କଲେ। 100 ଟଙ୍କା ଦେଲେ ତୁଳସୀ ଦେବେ, ନହେଲେ ନାହିଁ। ଆଜ୍ଞା, ୱିଦାଉଟ୍ 100 ଟଙ୍କାରେ ସେ ତୁଳସୀ ଦେଲେ ନାହିଁ। ଆଉ ଆପଣ ଯଦି ବାହାରୁ ଭୋଗ କିଣିକି ନେଇ ଯାଇଛନ୍ତି ପୂଜା କରିବା ପାଇଁ, ସେ ପୂଜା ତ କରୁନାହାନ୍ତି, ତା ଉପରେ ଭଗବାନଙ୍କୁ ଖାଲି ତୁଳସୀ ଥୋଇ ଦେଉଛନ୍ତି। ସେ ଥୋଇବା ପାଇଁ ମଧ୍ୟ 100 ଟଙ୍କା ମାଗୁଛନ୍ତି। ତାପରେ ଆମେ ଭଗବାନଙ୍କୁ ଦର୍ଶନ କରି ତଳ ବାଟେ ତଳକୁ ଓହ୍ଲେଇ ଆସିଲୁ। ତଳକୁ ଓହ୍ଲେଇ ଆସିଲା ପରେ ଭଗବାନଙ୍କର ପାଦୁକ ଜଣେ ସେଇ ବ୍ରାହ୍ମଣ ବା ପୂଜକ ଜଣେ ଦେଉଛନ୍ତି। ସେ ସେଠି ଡାକୁଛନ୍ତି, ପଇସା ଦିଅ ପାଦୁକ ନିଅ, ପଇସା ଦିଅ ପାଦୁକ ନିଅ, ପଇସା ଦିଅ ପାଦୁକ ନିଅ। ୱିଦାଉଟ୍ ପଇସାରେ ଆଜ୍ଞା ପାଦୁକ ଦେଉନାହାନ୍ତି। ମିନିମମ୍ 20 ଟଙ୍କା ମାଗୁଛନ୍ତି। 20 ଟଙ୍କା ଦେଲେ ସେ ପାଦୁକ ଦେଉଛନ୍ତି। ଯିଏ 20 ଟଙ୍କା ଦେଲେ ତାଙ୍କ ସହିତ ଯେଉଁ 2-3 ଜଣ ଲୋକ ଯାଇଛନ୍ତି କି ତାଙ୍କ ସହ ପରିବାର ଯିଏ ଯାଇଛନ୍ତି, ତାଙ୍କୁ ହିଁ ପାଦୁକ ଦେଉଛନ୍ତି, ଅନ୍ୟ ଲୋକଙ୍କୁ ଦେଉନାହାନ୍ତି। ତଥାପି ମୋ ମନ ସେଠି ବୁଝିଲାନି। ମୁଁ ସେ ପୂଜକ ଜଣଙ୍କୁ କହିଲି, ଆପଣ ଅନ୍ୟ ଲୋକଙ୍କୁ ପାଦୁକ ଦିଅନ୍ତୁ, ପଇସା କାହିଁ ଡିମାଣ୍ଡ କରୁଛନ୍ତି? ପାଦୁକ ପାଇଁ କ'ଣ ପଇସା ଲାଗିବ ଆଜ୍ଞା? ଯାଅ ତମେ ଏଠୁ, ଯାଅ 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 ତମେ ଏଠୁ ଯାଅ। ସେ ବ୍ରାହ୍ମଣ ଜଣେ ମୋତେ ରାଗିକି ଏମିତି କହିଲେ, ଭଲ ଲାଗିଲା ନାହିଁ। ଭଗବାନଙ୍କ ବିଷୟରେ ଏମିତି କହିବା କଥା ନୁହଁ। ସିଏ ହେଉଛନ୍ତି ପୁରା ଆମ ମଉଡ଼ମଣି, ସେ ବିଶ୍ୱ ବ୍ରହ୍ମାଣ୍ଡର ଦେବତା, ସେ ହେଉଛନ୍ତି ସଂସାରର ମାଲିକ। ତାଙ୍କ ବିନା ସଂସାର ଆଗକୁ ଚାଲେ ନା। ସେ ହେଉଛନ୍ତି ପୁରା ବିଶ୍ୱ, ପୁରା ବ୍ରହ୍ମାଣ୍ଡର ଭଗବାନ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଶ୍ରୀଚରଣେ, ଜଗନ୍ନାଥଙ୍କ ଚାରିପାର୍ଶ୍ୱେ ଏସବୁ ଦୃଶ୍ୟ ଦେଖି ହେଉନଥିଲା। ମନରେ ଟିକେ ଆଜ୍ଞା କଷ୍ଟ ହେଉଥିଲା। ଏ କଥା ଆଜ୍ଞା କାହାକୁ ତ କହିହେବନି, ଦୁଃଖ ଲାଗିଲା। ସେ ଯାହା ବି ହଉ, ଭଗବାନଙ୍କ ଦର୍ଶନ କରି ମୁଁ ଘରକୁ ଫେରିଲି। ମନରେ ଟିକେ କ୍ରୋଧ ଥିଲା। ପ୍ରଶାସନର ଏତେ ଅବ୍ୟବସ୍ଥା ଦେଖି ମଧ୍ୟ ଦୁଃଖ ଲାଗିଲା। ପାଖାପାଖି 2 ବର୍ଷ ପରେ ମୁଁ ପୁରୀ, 2 ବର୍ଷ ପରେ ଭାବିଲି କିଛି ବ୍ୟବସ୍ଥାର ପରିବର୍ତ୍ତନ ହେଇଥିବ, କିଛିଟା ପରିବର୍ତ୍ତନ ମଧ୍ୟ ପାଇଲିନି। ଯଦି ପ୍ରଶାସନ ଏ ବିଷୟରେ ହସ୍ତକ୍ଷେପ କରିବ ତାହେଲେ ବହୁତ ଭଲ ହେବ। ଏମିତି ବ୍ୟବସ୍ଥା ହେଲେ ଭକ୍ତମାନେ ବହୁତ, ମାନେ କହନ୍ତିନି, ଭକ୍ତମାନେ ବହୁତ ପରିହାସା କରିବେ। ଭଗବାନଙ୍କ ଜାଗାରେ ଏସବୁ ଜିନିଷ ଭଲ ନୁହେଁ। ଆଉ ମନ୍ଦିର ପ୍ରଶାସନର ଗୋଟିଏ ସେଠି ଭିତରେ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ମାନେ ଗୋଟେ ଭୋଗ କେନ୍ଦ୍ର ଅଛି, ଯାହା ପ୍ରସାଦ କେନ୍ଦ୍ର ବୋଲି କୁହନ୍ତି। ସେଠି ମଧ୍ୟ ମୁଁ ଗସ୍ତ କରିଥିଲି, ଦେଖିଲି ସେଠିକାର ଅବସ୍ଥା। ସେଠି 251 ଟଙ୍କା ତଳେ ଆଜ୍ଞା ଭୋଗ ନାହିଁ। ମିନିମମ୍ 251, ତା ତଳକୁ ଭୋଗ ନାହିଁ। ଯଦି ପୁରୀ ପ୍ରଶାସନ ତରଫରୁ 50ରୁ 100 ଟଙ୍କା ଭିତରେ କିଛି ଭୋଗର ବ୍ୟବସ୍ଥା କରାଯିବ, ସେଇଟା ବହୁତ ଭଲ ହେବ। କାହିଁକି ଗୋଟେ ଗରିବ ଲୋକ ଆଜ୍ଞା ଆଇଥିବ, ତା ସାହି ବନ୍ଧୁ ପଡ଼ିଶା ପାଇଁ ଯଦି ଭଗବାନଙ୍କ ପ୍ରସାଦ ନେଇକି ଯିବ ମିନିମମ୍ 251 ଟଙ୍କା। ଆଜ୍ଞା, ଏଇଟା ଆକୁ କୁହାଯାଏ ମାନେ ସବୁଠାରୁ ପୁରୀ ପ୍ରଶାସନର ବହୁତ ବଡ଼ ଅବ୍ୟବସ୍ଥା, ମନ୍ଦିର ପ୍ରଶାସନର ସବୁଠାରୁ ବଡ଼ ଅବ୍ୟବସ୍ଥା। ଏସବୁ ଜିନିଷରେ କିଛି ପରିବର୍ତ୍ତନ ଆଣନ୍ତୁ। ସେଇ ବା ଆମ ମଉଡ଼ମଣି, ତାଙ୍କ କତିରେ କ'ଣ ପଇସାର ଅଭାବ? ପୁରା ବିଶ୍ୱ ବ୍ରହ୍ମାଣ୍ଡରେ ଯୁଆଡ଼େ ବୁଲିବେ, ଭଗବାନ ଜଗନ୍ନାଥଙ୍କୁ କିଏ ଜାଣିନାହାନ୍ତି? ଜୟ ଜଗନ୍ନାଥ ଖାତିର ବଢ଼ିଯାଏ। ଆମେ ଯେତେବେଳେ ଭାଇଜାଗରେ ଅଛୁ, ତମେ କୋଉଠୁ ଆଇଛ? ନା, ଆମେ ଓଡ଼ିଶାରୁ ଆଇଛ। ଜଗନ୍ନାଥଙ୍କ ଧାମରୁ ଆଇଛ? ଲୋକଙ୍କ ମନରେ ଏମିତି ଆସେ। କାହିଁ ଆସେ? ନା, ସେ ବା ଆମ ମଉଡ଼ମଣି, ଜଗନ୍ନାଥଙ୍କ ଧାମ। ଓଡ଼ିଶା ଲୋକ କହିଲେ ସେ ସେମିତି ତା ମନରେ ଗୋଟେ ଗର୍ବ ଆସେ, ହେଁ, ଜଗନ୍ନାଥଙ୍କ ଧାମରୁ ଆସିଛନ୍ତି। ଆଜ୍ଞା, ଏଇ ଯୋଉ ଖାତିର, ଏଇ ଯୋଉ ଡାଣ୍ଟ ରଖିବାଟା ବହୁତ ଭଲ ହବ। ଜୟ ଜଗନ୍ନାଥ। ଯାହା ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା। ରହିଲି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୋର ତ ସେଇ ଗୋଟିଏ କଥା, ଲାଇକ୍, ସେୟାର, କମେଣ୍ଟ ଆଉ ମୋ ଚ୍ୟାନେଲରେ ଟିକେ ଫଲୋ କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।